ମୋ ପୁଅ ଶୋଇଲାଠୁ ଉଠିଲା କତରୁ ଖାଲି ମେଡିସିନ, କାହିଁକି ନା ତା ଦେହଟା ଭଲ ହେଇନଥିଲା। ଏବେ କେତେ ଦିନ ହେଲା ବର୍ଷା ଏମିତି ହଉଛି ଯେ ଛାଡ଼ିବାର ନାଁ ଗନ୍ଧ ହିଁ ଧରୁନି। ଆଜି ସପ୍ତାହର ଶେଷ ବାର ଥିଲା। ଆଜି ଆମ ଘରକୁ ଆସିଥିଲା ଅଣ୍ଡା, କାହିଁକି ନା ଆଜି ଆମର ଅଣ୍ଡା ଝୋଳ ହେବ। ଜାଣିଛନ୍ତି ସାଙ୍ଗମାନେ, ମୋ ପୁଅର ଦେହ ଖରାପ ଥିଲା ବୋଲି ଆମ ଘର ଆଇଁଷ ପାଣି ଆଜି ହେଉନଥିଲା। ଆଜି ମୋ ପୁଅର ଦେହଟା ଆଜି ଉଣା ହେଇଯାଇଥିଲା ବୋଲି ଦେଖନ୍ତୁ, ତା ଦିଦିକି ସେ କେମିତି ଚିଡଉଛି ଆଉ ନାଚୁଛି। ମୋ ଝିଅର ସ୍କୁଲ ଟାଇମ୍ ହେଇଯାଇଥିଲା। ଆମେ ମା ଝିଅ ବସି ଏକା ସାଙ୍ଗରେ ଖାଇଥିଲୁ, କାହିଁକି ନା ଯେହେତୁ କୋହଲା ପାଗ ଦଉଛି, ମୁଁ ଛୁଆମାନଙ୍କୁ ଟୋଟାଲ ପଖାଳ ଦଉନି। ଆମେ ଗରମ ଭାତ ହିଁ ଖାଉଛୁ ସକାଳୁ। ଛୁଆମାନେ ମୋର ଯେମିତି ସ୍କୁଲ ଯାଇଛନ୍ତି, ଦେଖନ୍ତୁ ପୁଣି ବର୍ଷା କାଚିଛି। ଦ୍ୱିପହରେ ମୁଁ ଆଜି ବନେଇଥିଲି ଅଣ୍ଡା ତରକାରୀକୁ ଡାଲମା। ଆଉ ଛୁଆ ତ ମୋର ସ୍କୁଲ ଯାଇଛନ୍ତି, ଆମେ ଦୁଇ ଜଣ ଏକା ସାଙ୍ଗରେ ଆଣି ଖାଇ ଦେଇଥିଲୁ। ବର୍ଷା ହେଉନଥିଲା ବୋଲି ସମସ୍ତେ ବର୍ଷାକୁ ଖୋଜୁଥିଲେ, କାହିଁକି ନା ବିଲବାରି କାମ ହବ। ଏବେ ବର୍ତ୍ତମାନ ଏମିତି ବର୍ଷା ହଉଛି କି ବର୍ଷା ଟୋଟାଲି ଛାଡୁନି। ଦ୍ୱିପହର ସବୁ କାମ ସାରି ବାହାରି ପଡ଼ିଲି ମୋର କର୍ମକ୍ଷେତ୍ରରେ। ସ୍ୱାମୀ ଆସି କହିଲେ, ସିମେଇ ଆଜି ବନେଇଲେ ଖାଆନ୍ତେନି? ମୁଁ କହିଲି, ହଉ ଠିକ୍ ଅଛି। ବାହାରି ପଡ଼ିଲି ମୋର ସମାନ ଧରି, କାହିଁକି ନା ସିମେଇ ବନେଇବି ବୋଲି। ସିମେଇ ବନେଇ ସାରିଲା ପରେ ତାଙ୍କୁ ଅଞ୍ଚଟେ ଦେଇଥିଲି ଆଉ ମୁଁ ବି ଖାଇଥିଲି ଆଉ ଛୁଆଙ୍କ ପାଇଁ ବି ରଖିଥିଲି, କାହିଁକି ନା ସେ ସ୍କୁଲରୁ ଆସି ଖାଇକିନି ଟ୍ୟୁସନ୍ ଯିବ ବୋଲି। ଭିଡ଼ିଓଟି ଏଇଠି ଏଣ୍ଡ।